नमस्कार, प्रश्न काल को स्वागत करुछी मु शांति भूषण। आज प्रश्न काल प्रसंग रही जेल रे मौज। झारपड़ा जेल भितर कैदी मानक मौज करिवारो एक वीडियो भाइराल होई एवं जहाँ को नहीं वितर्क आरंभ होई जे प्रकृत में सजा काटिया पई जेल को जाउतिबा अपराधी माने जेल भितर मौज करुछंती केमिति आसर जमाउछंती केमिति ये केवल गोटे कथा नुहे, गोटे उदाहरण नुहे। पूर्वर मध्य एमती अनेक अभियोग आसी जयपुर जेल रे वीडियो बाहर को आसीला, चित्र बाहर को आसीला जोठी जेल माने एकाठी भोजी करुथिले, बिरयानी खाउथिले। ता पूर्वरु हैदर संबलपुर जेल रे मौज करुथला, सेठी ब्लूप्रिंट प्रस्तुत कला एवं एससीबी को आसीला, सेठु खलास होइगला बा सेठु फेरार होइगला। एबे वर्तमान सबुठ बड़ प्रश्न जेल भितर सुरक्षा को नहीं। जेल रे कैदी माने जो आसर करुछंती, गंजेई टाणुछंती, मादक द्रव्य व्यवहार करुछंती, मोबाइल व्यवहार करुछंती, सबुठ बड़ प्रश्न जेल प्रशासन नीरव रहुछि ना सबु जानी जानिछि नीरव रहुछि। ए प्रसंग रे जे हमर आलोचना मो सहित जो माने जोडी होछन सेमानक परिचय करै दउछि। दासरथ षडंगी पूर्वतन जेल अधीक्षक आम सहित सामिल होती, मानस चांद वरिष्ठ आईनजीवी से सामिल होती, अनंत महांति वरिष्ठ सांबादिक से सामिल होती। समस्त को स्वागत करुच्ची। प्रथम दासरथ बाबू आपंक पाखर जो चित्र आज भाइराल हो झारपड़ा जेल भुवनेश्वर से देखा मिलूँ जो कैदी मैंने गोटे स्थान में बस गंजेई टाणुं कीर्तन करुँच गीत माति चित्र भाइराल होगापर झारपड़ा जेल जे सुपरिटेड अच्छा बदली करदियों केवल जन को नुह आउ तीन जन आउ दुई जन को बदली करा जाएगी। किंतु प्रश्न उठू झारपड़ा जेल कथा जोठी कैदी माने एकाठी होई नाच गीतर माति छंती, ये तो केवल गोटे दिन चित्र पदाक आसी। जेल रे कौन एमती व्यवस्था अच्छी जे जेल कर्तृपक्ष नजर रखिपारती ना कैदी मानक उपरे? कैदी माने जहाँ चाहती से करती, नाच गीतर अधिकांश समय मातंती, विभिन्न समय से मोबाइल मध्य व्यवहार करती। ये अभियोग विभिन्न समय आसूची आज ता सत प्रमाणित हो गोटे प्रकार एपंकर मत कौन दासरथी बाबू? ଦେଖନ୍ତୁ ଆପଣ ଯାହା ସବୁ ମତେ ପଚାରିଲେ, ଇଏ କେବଳ ଝାରପଡ଼ା ଜେଲ ବା ଓଡ଼ିଶା ଭିତରେ ସୀମିତ ନୁହଁ, ଇଏ ଗୋଟେ ଆପଣଙ୍କର ନ୍ୟାସନାଲ ଫେନୋମେନା। ଭାରତର ସବୁ ଜେଲରେ ଉଣା ଅଧିକେ ଏଭଳିଆ ଛୋଟ ମୋଟ ବିଶୃଙ୍ଖଳା ଦେଖାଯାଏ। ତାର କାରଣ ବହୁତ କାରଣ ଅଛି, ସେଥିରୁ ଗୋଟେ ଜିନିଷ ହେଲା, ବଡ ଜିନିଷ ହେଲା ଯେ ଜେଲ ଭିତରେ ଗୋଟେ ସବ୍ କଲଚର ଅଛି ଯାହାକୁ ଆପଣ ଉପସଂସ୍କୃତି କହନ୍ତୁ କିମ୍ବା ଅପସଂସ୍କୃତି କହନ୍ତୁ। ଜେଲ ଭିତରେ ବନ୍ଦୀ ହେଇକି ରହୁଛନ୍ତି, ଏଇଟା ଗୋଟେ ଭିତରକୁ ମୋବାଇଲ ଫୋନ ଟା ନବା ଗୋଟେ ଅପରାଧ ନିଶ୍ଚିତ ଭାବରେ। କିନ୍ତୁ ନାଚ ଗୀତ ବାଜା ବଜେଇବା ଏଇଟା ପ୍ରାୟ ଜେଲରେ ତାଙ୍କୁ ଅନୁମତି ଦିଆଯାଏ, କାହିଁକି ନା ତାଙ୍କ ମନଟା ଭାଙ୍ଗିବା ପାଇଁ। ସେମାନେ ଘର ସଂସାର ପିଲା ଛୁଆ ଛାଡିକି ଜେଲ ଭିତରେ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ, ଜାତି ଧର୍ମ ବର୍ଣ୍ଣ ଶିକ୍ଷାଗତ ଯୋଗ୍ୟତା ସାମାଜିକ ବ୍ୟବସ୍ଥା ସବୁ ଏମିତି ଆସି ଏକାଠି ହେଇଛନ୍ତି। ତେଣୁ ଜେଲ ପ୍ରଶାସନ ଜାଣିଲେ ଧରା ଧଡି ତଳାତଡି କଲେ କିଛି ଦିନ ପାଇଁ ସେ ବନ୍ଦ ହେଇଯାଏ, କାରଣ ଜେଲଟା ହଉଛି ଗୋଟେ ଫ୍ଲୋଟିଂ ପପୁଲେସନ, ତା ଭିତରେ ପରମାନେଣ୍ଟଲି ଅଳ୍ପ ଅଛନ୍ତି, ଆଉ ଲୋକ ଆସନ୍ତି ଯାଆନ୍ତି, ବେଲରେ ପଳାନ୍ତି, ତିନି ଦିନ ଖଲାସ ହେଇଯାନ୍ତି, ତାଙ୍କ ସେଣ୍ଟେନ୍ସ ସରିଯାଏ, ତେଣୁ କିଛି ଦିନ ପାଇଁ ସେ ବନ୍ଦ ହେଇଯାଏ, ସେ ଯଥା ପୂର୍ବ କଥାପର ହୁଏ। ୟାକୁ ବହୁତ ଚେଷ୍ଟା କରାଯାଇକି ମଧ୍ୟ ବନ୍ଦ କରାଯାଇ ପାରିବ। ଦ୍ୱିତୀୟ କଥା ହେଉଛି ସେମାନେ ଯଦି କରିବେ ତାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କିଛି ନାହିଁ। ଜେଲ ଭିତରେ ଜଣେ ବିଡ଼ି ଟାଣିଲା, ସିଗାରେଟ ଟାଣିଲା, ତା ପାଇଁ କଣ ପେନାଲ ବ୍ୟବସ୍ଥା କିଛି ଅଛି ଯେ ତାକୁ ମୁଁ ସେଇ କଥା ଆପଣଙ୍କ ଜାଣିବା ପାଇଁ ଚାହୁଁଥିଲି। ଦାସରଥୀ ବାବୁ ଆପଣ ଯୋଉ କଥା କହିଲେ ଯେ ସେ ତା ଭିତରେ ମାନେ ନାଚ ଗୀତ କରିବାର ଅନୁମତି ଅଛି, ଭଜନ କୀର୍ତ୍ତନ ଥିବ, ବୋଧ ହୁଏ ଯାହା ଚିତ୍ର ବାହାରକୁ ଆସିଛି ଯେ ସେଥିରେ ଗଞ୍ଜେଇ ଟାଣୁଛନ୍ତି, ମାଦକ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ତା ତ ଅନୁମତି ନଥିବ ଯେ ଜଣେ ଜେଲ ଭିତରେ ଗଞ୍ଜେଇ ଟାଣିବ, ମୋବାଇଲ ବ୍ୟବହାର କରିବ, ଇଏ ତ ଅପରାଧ, ଆକୁ କେମିତି ଆପଣ ଦେଖୁଛନ୍ତି? ବିଶେଷ କିଛି କହିପାରୁନାହାନ୍ତି। ଆଉ ନମ୍ବର ଟୁ ହେଲା ଜେଲ ଭିତରେ ତାର ପରିଚାଳନା ପ୍ରାକ୍ଟିକାଲି ଜିନିଷଟା ବନ୍ଦୀମାନେ କରୁଛନ୍ତି, ଯୋଉମାନେ ସସ୍ୟମ କାରଦଣ୍ଡ ହଉଛନ୍ତି ସେଇମାନେ ଜେଲଖାନାର ରନ୍ଧା ବଢା କଟା ବଟା, ଆପଣଙ୍କର ଡିଷ୍ଟ୍ରିବ୍ୟୁସନ କରିବା ଖାଦ୍ୟ, ପ୍ରିଜନମାନଙ୍କୁ ଧାଡ଼ିରେ ଠିଆ କରିବା, ତାଙ୍କୁ ବଣିବା, ଏସବୁ ପ୍ରାୟ ବନ୍ଦୀମାନେ ହିଁ କରୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେମାନେ ପ୍ରଶାସନକୁ କୋଅପରେଟ୍ କରିବେନି, ଅନୁସରଣ କରିବେ, ଆଉ ରନ୍ଧାବଢା କରିବେନି। ସେଇଥିପାଇଁ ଜେଲରେ ଗୋଟେ ଅଛି ସ୍ୱତନ୍ତ୍ର ମାନୁଆଲ ଯେ ଜେଲର ହାଜ୍ ଟୁ ମ୍ୟାନେଜ୍ ଦ ଜେଲ୍ ଟ୍ୟାକ୍ ଆଣ୍ଡ ଟେମ୍ପର, ବୁଝିଲେ କି?
ତେଣୁ ଏଇ ଯୋଉ ବିଡ଼ି ଖାଇଲା ଗୋଟେ ସିଗାରେଟ୍ ଟାଣିଲା ବାଜା ବଜେଇଲା ତ ବାଜା ଦିଆ ହେଇଛି ତାଙ୍କୁ ଆମେମାନେ ଥିଲାବେଳେ ବହୁତ ମୁଁ 40 ବର୍ଷ ତଳର କଥା କହୁଛି ହାରମୋନିୟମ ବୃତା ବୋଲି ତାକୁ ଦିଆ ହେଇଛି ଯେ ସେ ବଜାନ୍ତୁ ବ୍ୟସ୍ତ ଏଙ୍ଗେଜ୍ ରୁହନ୍ତୁ କାହିଁକି ନା ଆଇଡିଲ୍ ମାଇଣ୍ଡ ୱିଲ୍ ବି ଡେଭିଲ୍ ସଟ୍ ସଫ୍ ଏସବୁ ବ୍ୟବସ୍ଥା ଅଛି ମନୋରଞ୍ଜନ ବ୍ୟବସ୍ଥା ତାଙ୍କ ପାଇଁ ଅଛି ଆପଣଙ୍କର ଟେଲିଭିଜନ ଦିଆ ହେଇଛି ଆଉ ଏଥିରେ ଆପଣ ଦେଖୁଛୁ ଟିଭି ଫିଭିରେ ଥାଳି ଫାଳି ବାଡ଼ି ଯୋଉ ମୁଁ ସେଇଆ ପଚାରୁଛି ଆପଣଙ୍କୁ ମନୋରଞ୍ଜନ ବ୍ୟବସ୍ଥା ଅଛି ଭଜନ ସଂକୀର୍ତ୍ତନ କରିପାରିବେ ତା ଅର୍ଥ ନୁହେଁ ଗଞ୍ଜେଇ ଟାଣିବେ ମଦ ପିଇବେ ମୋବାଇଲ ବ୍ୟବହାର କରିବେ ଇଏ କ'ଣ ଅନୁମତି ଦିଆଯାଇଛି ଦେଶ ପାଇଁ ମୁଁ ପାଇଁ ସେଥିପାଇଁ ଏକମତ ନୁହେଁ ଏମିତି ମଝିରେ ମଝିରେ ତଲାସି ହବ ଧରା ହବ ଛଡ଼େଇ କଣା ହବ ଆଉ ତାଙ୍କୁ କିଛି ୱାର୍ଣ୍ଣିଂ ଦିଆହବ ଜେଲରୁ ଅନ୍ୟ ଜେଲକୁ ଟ୍ରାନ୍ସଫର କରାହବ ଇଏ ଗୋଟେ ରୁଟିନ୍ ବେପାର ଚାଲିବ ଠିକ ଅଛି ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସୁଛି ଦାସରଥ ବାବୁ ମାନସବୁ ଅଛନ୍ତି ମାନସବୁ ଯେଉଁ କଥା ଜେଲ ଭିତରେ ହେଉଛି ଯେଉଁମାନେ ସଜା କାଟିବା ପାଇଁ ଯାଉଛନ୍ତି ସେମାନେ ସେଇଠି ଅପରାଧର ନେଟୱାର୍କ କରୁଛନ୍ତି ଯାହା କିଛି ସମୟ ପୂର୍ବରୁ ଜଣେ ଜେଲ୍ ସୁପରିଟେଣ୍ଡେଣ୍ଟ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ କହୁଥିଲେ ଯେ ସେମାନଙ୍କୁ ଅନୁମତି ଅଛି ମନୋରଞ୍ଜନ କରିବା ପାଇଁ କିନ୍ତୁ ସେମାନଙ୍କୁ ଅନୁମତି ନଥିବ ସେମାନେ ମଦ ପିଇବେ ଗଞ୍ଜେଇ ଟାଣିବେ ମାଦକଦ୍ରବ୍ୟ ବ୍ୟବହାର କରିବେ ମୋବାଇଲ ବ୍ୟବହାର କରିବେ ଏସବୁ ଅନୁମତି ନଥିବ ଏବେ ସବୁ ଅନୁମତି ଦେବା ବି କଥା ନୁହେଁ କିନ୍ତୁ ଏହା ହେଉଛି ବିଭିନ୍ନ ଜେଲ୍ରେ ହେଉଛି ସେମାନେ ଜେଲ୍ ଭିତରେ ମୋବାଇଲ ବ୍ୟବହାର କରି ନିଜର ଅପରାଧର ନେଟୱାର୍କ ଜେଲ୍ ବାହାରେ କରୁଛନ୍ତି ସବୁଠୁ ବଡ଼ ଉଦାହରଣ ହେଲା ହାଇଦର ଫେରାର ହେବା କଥା ସେଇଠୁ ସମ୍ବଲପୁର ଜେଲ୍ରୁ ହିଁ ସେ ତା'ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏବେ ଆପଣ କୁହନ୍ତୁ ଏ କଥା ପ୍ରଶାସନ ଜାଣୁଛି ଜେଲ୍ ପ୍ରଶାସନ ଜାଣୁଛି ସରକାର ଜାଣୁଛନ୍ତି କିନ୍ତୁ ମଝିରେ ମଝିରେ ରେଡ୍ କରି ଚୁପ୍ ବସିଯାଉଛନ୍ତି ଯାହା ଆଇନ ଅଛି ଦଣ୍ଡ ବ୍ୟବସ୍ଥା ସେମିତି କିଛି ନାହିଁ ଜେଲ୍ ଭିତରେ କିଏ ମାଦକଦ୍ରବ୍ୟ ବ୍ୟବହାର କଲା ସେଥିପ୍ରତି କିଛି ଦଣ୍ଡ ବ୍ୟବସ୍ଥା ନାହିଁ ସେଇଥିପାଇଁ ବୋଧହୁଏ ଇଏ କାର୍ଯ୍ୟକଳାପ ଜେଲ୍ ଭିତରେ ବଢ଼ୁଛି ମାନସ ବାବୁ ଦେଖନ୍ତୁ ପ୍ରଥମ କଥା ହଉଛି ଯେତେବେଳୁ ଏ ଯୋଉ ଜେଲ୍ ମ୍ୟାନୁଆଲଟା ଯାହା ଅଛି ସେଟା ସେ ଇଂରେଜ ଅମଳରୁ ଚାଲି ଆସିଛି ତ ବହୁତ କୋହଳ ଭିତରେ ଥିଲା ଯୋଉ ଆମର ପୂର୍ବ ବକ୍ତା କହିଲେ ଯେ ଜେଲରେ ଯିଏ ଅଧିକାରୀ ଥିଲେ ଯେମିତି ଚାଲୁଛି ଚାଲିବ ଏଟା ମୁଁ ଦୃଢ ବିରୋଧ କରୁଛି ଚାଲୁଛି ମାନେ ନୁହେଁ ଯେ ଚାଲିବ ସମୟ ଅନୁସାରେ ମୁଁ ମନା କରୁନି ଯେ ବର୍ତ୍ତମାନ ସମୟରେ ଦେଖନ୍ତୁ ଜେଲର ଅଧିକାରୀ ଯୋଉମାନେ ଅଛନ୍ତି ଷ୍ଟାଫ ବହୁତ କମ୍ ଅଛନ୍ତି ଏବଂ ପ୍ରତି ଜେଲରେ ଓଭର କ୍ରାଉଡେଡ୍ ଅଛି ଧରନ୍ତୁ 600 ତାଙ୍କର ଅଛି କ୍ୟାପାସିଟି 600, 1200, 1300, 1500 ମଧ୍ୟ ରହିଛନ୍ତି ବଡ଼ ଜେଲରେ ରହୁଛନ୍ତି ଏବଂ ସେ ଅନୁସାରେ ତାଙ୍କର ଅଧିକାରୀ ନାହାନ୍ତି ତାଙ୍କୁ ୱାର୍ଡ ପାଇଁ ନିଶ୍ଚିତ ଅସୁବିଧା ହଉଛି କିନ୍ତୁ ତାର ମାନେ ନୁହେଁ ଯେ ଗୋଟେ ଗୋଟେ ସିଷ୍ଟମଟାକୁ ଆମେ ନଷ୍ଟ କରିଦବା ୟାଦ୍ୱାରା ଦେଖନ୍ତୁ ବର୍ତ୍ତମାନ ଯୋଉ ଆପଣ ସମୟ ପୂର୍ବରୁ କହୁଥିଲେ ହାଇଦର କଲା କାହିଁକି ଏଇ ଜେଲ ୱାର୍ଡର ସହାୟତା ହେଲା ଏବଂ ଏଇଟା ମଧ୍ୟ ଚାଲିବ ହଁ ଠିକ ଅଛି ଛୋଟିଆ ବଡ଼ିଆ କୁଟ ଚାଲିପାରିବ ମନା କରୁଛି ସେତେବେଳେ ସେ ଗୋଟେ ସିଗାରେଟ୍ ଟାଣିଦେଲା ବା ବିଡ଼ି ଖଣ୍ଡେ ନେଇଗଲା ଟାଣିଦେଲା ସେଥିପାଇଁ ଯାଏ ଠିକ ଅଛି କିନ୍ତୁ ଯୋଉ ଓପନଲି ଖୋଲମ ଖୋଲା କରୁଛନ୍ତି ଏମାନେ ସେମାନେ ତ ଜେଲ ଯୋଉ ଷ୍ଟାଫ ଅଛନ୍ତି ତାଙ୍କର ନିଶ୍ଚିତ ଭାବେ ହାତ ଅଛି ସେଥିରେ କରିବା ପାଇଁ ଏବଂ ଯୋଉ କହୁଛନ୍ତି ଯେ କିଛି ହେଇପାରିବନି ବା ଜେଲ ନାହିଁ ନିଶ୍ଚିତ ଜେଲ ଆଇନର ହାତ ବହୁତ ଲମ୍ବା ଯଦି ଗୋଟିଏ କେସରେ ମଧ୍ୟ ସେଇ ଯୋଉ ଲୋକମାନେ କରୁଛନ୍ତି ଯୋଉ ଜେଲରେ ଅଛନ୍ତି ଆଇଦର କନଭିକ୍ଟ ହୁଅନ୍ତୁ ବା ଅଣ୍ଡର ଟ୍ରାଏଲ ପ୍ରିଜନର ହୁଅନ୍ତୁ ଯୋଉମାନେ ବି ହୁଅନ୍ତୁ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କୁ ଆପଡେଟ୍ କରୁଥିବା ତାଙ୍କୁ ସହାୟତା କରୁଥିବାରେ ସେଇ ଜେଲର ୱାର୍ଡର ବା ଜେଲର ସୁପରିଟେଣ୍ଡ ବା ଜେଲର ଯୋଉମାନେ ଅନ୍ୟ ଷ୍ଟାଫ ରହୁଛନ୍ତି ତାଙ୍କ ଗୋଟିଏ ବୋଲି କେସ୍ ହେଇଯାଆନ୍ତା ନିଶ୍ଚିତ ମୁଁ ଭାବୁଛି ନିଶ୍ଚିତ ଅଲ୍ ଟାଇମ୍ ଟୁ କମ୍ ଦାସରଥୀ ବାବୁ ଯାହା କହୁଥିଲେ ଜେଲ୍ ଭିତରେ ଜଣେ କଏଦୀ ବିଡ଼ିଟେ ସିଗାରେଟ୍ ଟାଣିଦେଲେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ କିନ୍ତୁ ଜେଲ୍ ଭିତରେ ଯଦି ସେ ଅପରାଧର ନେଟୱାର୍କ ସମ୍ଭାଳୁଛନ୍ତି ଅପରାଧ କରୁଛନ୍ତି ବାହାର ଦୁନିଆ ସହିତ ନେଟୱାର୍କ ରଖିକି ମୋବାଇଲ ବ୍ୟବହାର କରିଛି କରିକି ତାହେଲେ ସେ ଦିଗରେ ଯଦି ପ୍ରମାଣ ମିଳିଲା ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ ଦଣ୍ଡ ବିଧାନ କିଛି ବ୍ୟବସ୍ଥା ନାହିଁ ଆଇନ କ'ଣ କହୁଛି ଦେଖନ୍ତୁ ପ୍ରଥମ କଥା ହଉଛି ଗୋଟେ ଗୋଟେ ଆପଣଙ୍କର ଗୋଟେ ପ୍ଲେସରେ ଗୋଟେ ପବ୍ଲିକ ପ୍ଲେସ ହଉ କିମ୍ବା ଜେଲ ହଉ ଯଦି ଗୋଟେ ଲୋକଟେ ଧରନ୍ତୁ ମଦ ଖାଇଲା ୱିଦାଉଟ ପରମିଶନ ମଦଟା ଯାଉଛି ମଦ ଯେତେବେଳେ ଖାଉଛି ତା ଏଗେନଷ୍ଟ ଏକ୍ସାଇଜ କେସ୍ କରିହବ ଏବଂ ଯୋଉ ଲୋକ ତାକୁ ନେଇକି ଯାଇଥିଲେ ଯୋଉ ଲୋକ ତାକୁ ନେଇକି ଦେଲା ବୋଲି କଲା ସିଏ ମଧ୍ୟ ଆପଏଣ୍ଟମେଣ୍ଟ କେସ୍ ପଡିବ ତାକୁ ନେଇକି ଦେଲା ଏବଂ ଯୋଉ ଲୋକ ତାକୁ ପାସ୍ କଲା କାରଣ ଜେଲ ଭିତରେ ଯାଉଛି ଆପଣ ଦେଖନ୍ତୁ ଜେଲ ପ୍ରଥମେ ମୁଖ୍ୟ ଫାଟକରେ ଜଣେ ସିପାହୀ ରହୁଛନ୍ତି ତାଙ୍କର ସେ ସିପାହୀକୁ ଡବାଇ ପଡୁଛି ସେ ସିପାହୀ ତାଙ୍କ ତଲାସ କରୁଛନ୍ତି ଯୋଉ ବ୍ୟାଗରେ ବା ଯୋଉ ଜର୍ଣ୍ଣି ତାଙ୍କ ଖାଦ୍ୟ ପଦାର୍ଥ ଯାଉଛି ବା କୌଣସି ପ୍ରକାର ତାଙ୍କ ଲୁଗାପଟା ଯାଉଛି ତାକୁ ତଲାସି କରୁଛନ୍ତି ଏବଂ ସେଥିରେ ସିସିଟିଭି କ୍ୟାମେରା ମଧ୍ୟ ଲାଗୁଛି ଏଇସବୁ ଲାଗିକି ଯେତେବେଳେ ପଳିଯାଉଛି ତାମାନେ ସେଇ ଯୋଉ ଜେଲର ଯେ ପର୍ଟିକୁଲାର ସମୟରେ ଯୋଉମାନେ ତାଙ୍କ ଦେଉଥିଲେ ଏବଂ ସବୁ ଜେଲରେ କିନ୍ତୁ ବହୁତ ଅଳ୍ପ ଲୋକ ଆଜିକାଲି ଆଉ ତ ବେଶୀ ସଂଖ୍ୟା କମ୍ ପାଇଁ ବହୁତ କମ୍ ରହୁଛନ୍ତି 3-4 ଜଣ ରହୁଛନ୍ତି ଜଣେ ରୋଟେସନ ଡ୍ୟୁଟି କରୁଛନ୍ତି ସେଇମାନଙ୍କ ଭିତରୁ ଜଣେ ହିଁ କିଏ ତାକୁ ସପ୍ଲାଏ କରିଦିବ ତେଣୁ ଯଦି ଗୋଟିଏ କେସ୍ରେ ମଧ୍ୟ ସେ ଏକ୍ସାମ୍ପଲ ପନିସମେଣ୍ଟ ଗୋଟେ ହୁଅନ୍ତା ବା ଏକ୍ସାମ୍ପଲ ଗୋଟେ କେସ୍ ହୁଅନ୍ତା ବ୍ୟକ୍ତି ଗୋଟେ କେସ୍ ମଧ୍ୟ ହୁଅନ୍ତା ତାହେଲେ ସେଇ ଯୋଉ ଲୋକ ଯିଏ ଦେଇଛି ଜେଲର ଯିଏ ଅଛି କଏଦୀ ଅଛି ତା ସାଙ୍ଗେ ସାଙ୍ଗେ ଜେଲର ଷ୍ଟାଫ ଜଣେ କିଏ ପଡିଯାଆନ୍ତା ବା ଇଭିନ୍ ସୁପରିଟେ
ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ଜାଗାରେ ତାଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି, ଏହିପରେ ଡରରେ କଥା ହେଇପାରନ୍ତୁ ବା ପଇସା ପାଇଁ କରନ୍ତୁ ଯୋଉ ବି ହଉ କରୁଛନ୍ତି, ଏବଂ ଜେଲରେ ମଧ୍ୟ ଯୋଉ ଆଟମାରଣ ମଧ୍ୟ ବହୁତ ହଉଛି, ଜେଲ ଖାଦ୍ୟ ବି ଯାଉଛି ପ୍ରପର୍ଲି ଲୋକଙ୍କ କଏଦୀଙ୍କ ପାଖରେ ପହଞ୍ଚୁଛି, ସବୁକିଛି ଚାଲୁଛି, ନେଟୱାର୍କ ଚାଲୁଛି, ଅପରାଧର ଦୁନିଆ ଜେଲ ଭିତରେ ରହିକି କଏଦୀମାନେ କରୁଛନ୍ତି, ଅପରାଧୀମାନେ କରୁଛନ୍ତି, ଏକଥା ସମସ୍ତେ ଜାଣୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି ଯାହା ହାଇଦ୍ର କ୍ଷେତ୍ରରେ ଘଟିଲା। ବରିଷ୍ଠ ସାମ୍ବାଦିକ ଅନନ୍ତ ମହାନ୍ତି ଅଛନ୍ତି। ସୁତ ମହାନ୍ତି, ଆପଣ ଦେଖୁଥିବେ ଅନୁଶୀଳନ କରୁଥିବେ ଯେ ହାଇଦରର ଘଟଣା ଯାହା ଘଟିଲା ସମ୍ବଲପୁର ଜେଲରେ, ସେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲା, ଏସ୍ସିବିକୁ ଆସିଲା, ସେଇଠୁ ଫେରାର ହୋଇଗଲା। ଏବେ ଯେଉଁ ଭିଡ଼ିଓ ଆସିଛି, ଜୟପୁର ମଧ୍ୟ ଆପଣ ଦେଖୁଥିବେ, ଜୟପୁର ମଧ୍ୟ ଆସିଥିଲା, ରେଡ୍ ହୋଇଥିଲା, ସେଠି ମଧ୍ୟ ଜବତ ହୋଇଥିଲା। ବାକି 2017 ମସିହାରେ ଦେଖିଥିବେ ସମ୍ବଲପୁରରେ ମଧ୍ୟ ରେଡ୍ ହୋଇଥିଲା, 17 ଲକ୍ଷ ଟଙ୍କା ଜବତ ହୋଇଥିଲା। ତ ଏସବୁ ଜିନିଷ ହେଉଛି, କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ସବୁ ଜାଣି ଚୁପ୍ ରହୁଛନ୍ତି କାହିଁକି? ଦେଖନ୍ତୁ, ଆ ପୂର୍ବରୁ ମାନସ ବାବୁ ବି ବହୁ କଥା କହୁଥିଲେ, ମାନସ ବାବୁଙ୍କ ଅନେକ କଥାରେ ମୁଁ ସହମତ, କିନ୍ତୁ ଆଉ ଗୋଟେ କଥା ଶାନ୍ତି ବାବୁ, ଯେତେ ଦିନ ଆଜି ପର୍ଯ୍ୟନ୍ତ ଯେତେ ସବୁ ଜେଲ ଭିତରେ ଘୋଟାଲା ଘଟିଛି ବା ଜେଲକୁ ନେଇ ଯୋଉ କଥା ଗୁଡିକ ସାମ୍ନାକୁ ଆସିଛି, ସେଇ କ୍ଷେତ୍ରରେ କୌଣସି ଗୋଟିଏ ମଧ୍ୟ ଜେଲର କର୍ମଚାରୀ ଏବଂ ଜେଲରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଆଜି ପର୍ଯ୍ୟନ୍ତ ନେଇନାହାନ୍ତି, ଯାହାଫଳରେ ସମସ୍ତେ ତାହାକୁ ଏକ ମାନେ ସୁବର୍ଣ୍ଣ ସୁଯୋଗ ଭାବେ ଗ୍ରହଣ କରିଛନ୍ତି, ଏବଂ ସରକାରଙ୍କର ଏଇ ଢିଲାପଣ ସେମାନଙ୍କୁ ଅଧିକ ଉତ୍ସାହିତ କରୁଛି ଯେ ବ୍ୟବସ୍ଥାଟିକୁ କଡ଼ାକଡ଼ି ରୂପେ ପାଳନ କରିବା ପାଇଁ। ଆଉ ଗୋଟେ କଥା ଦେଖନ୍ତୁ, ଯେତେ ସବୁ ଜେଲର ମାନେ ରହିଛନ୍ତି ବା ଜେଲର ୱାର୍ଡର ବା ହୁଅନ୍ତୁ ବା ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଯୋଉ ବେକାରୀ ଲମ୍ବା ଲାଇନ ଅଛି ପଛପଟେ, ଲମ୍ବା ବେକାରୀ ଉଚ୍ଚ ଶିକ୍ଷିତ ମାନେ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ନୂଆ ରିକ୍ରୁଟମେଣ୍ଟ ହେଇଥାନ୍ତା, ତାଙ୍କରି ସର୍ଭିସ ରେକର୍ଡ ଉପରେ ଯାଞ୍ଚ ହେଇଥାନ୍ତା, ଏବଂ ସର୍ଭିସ ରେକର୍ଡ ଯାଞ୍ଚ ହେଇ ସେମାନଙ୍କର ଯଦି ଦରମା ବନ୍ଦ କରାଯାଇପାରିଥାନ୍ତା, ପ୍ରମୋସନ ବନ୍ଦ କରାଯାଇପାରିଥାନ୍ତା, ଏବଂ 2-3 ଘଟଣା ଘଟିଲା ପରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବରଖାସ୍ତ କରିଦିଆଯାଇଥାନ୍ତା, ତାହେଲେ ଏଇସବୁ କାର୍ଯ୍ୟକ୍ରମ ବନ୍ଦ ହେଇପାରିଥାନ୍ତା। ଅନ୍ୟ ଗୋଟେ ଦିଗକୁ ଯେତେବେଳେ ଦେଖିବେ, ହୁଏତ ଜେଲରେ ରହୁଥିବା କର୍ମଚାରୀମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଇପାରି ନାହିଁ, ଏବଂ ଯୋଉ ପୁରୁଣା ବ୍ୟବସ୍ଥା ରହିଛି ସେ ପୁରୁଣା ବ୍ୟବସ୍ଥାକୁ ହିଁ ପ୍ରାଧାନ୍ୟ ଦେଇକି ଆମେ ଆଜି ପର୍ଯ୍ୟନ୍ତ ଚାଲୁଛେ, ଏବଂ ଆଇନର ଫାଙ୍କ ବ୍ୟବସ୍ଥା, ତା ସହିତ ଅପରାଧୀମାନଙ୍କ ପ୍ରତି ବୋଧ ହୁଏ ଜେଲର କର୍ମଚାରୀମାନଙ୍କର ଗୋଟେ ବଡ ଭୟ ରହୁଛି, ହୁଏତ ସେମାନେ ଯଦି ଜେଲରୁ ବାହାରିବେ କାଳେ ଏମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ, କାହିଁକି ଆଜି ଯିଏ ଅପରାଧୀ ଭାବେ ଥିବ ସେ କାଲି ସକାଳୁ ଯଦି ବେଲ୍ ପାଇ ବାହାରିଲା, ହୁଏତ ଏମାନେ ବି ସାଧାରଣ ଭାବେ ପରିବାରକୁ ନେଇ ରହୁଛନ୍ତି, ହୁଏତ ସେମାନଙ୍କ ଉପରେ ଭୟଭୀତ ହୋଇ ଯେଉଁ ପୁରୁଣା ବ୍ୟବସ୍ଥା ପ୍ରଚଳିତ ଅଛି ତାହା ପରିବର୍ତ୍ତନ ଜରୁରୀ। ଦାଶରଥୀ ବାବୁ, ଶୁଣୁଥିଲେ ଆପଣ ଯାହା ମାନସ ବାବୁ କହୁଥିଲେ, ବରିଷ୍ଠ ଆଡଭୋକେଟ୍ କହୁଥିଲେ, ବରିଷ୍ଠ ସାମ୍ବାଦିକ ଅନନ୍ତ ବାବୁ ଯାହା କହୁଥିଲେ, ପ୍ରକୃତରେ ଯେଉଁ ପୁରୁଣା ବ୍ୟବସ୍ଥା ପ୍ରଚଳିତ ଅଛି ତାହା ପରିବର୍ତ୍ତନ ହେବା ଦରକାର। ଆଉ ଗୋଟେ କଥା ହେଉଛି, ଜେଲ୍ ଭିତରେ ଯେଉଁ ଜେଲ୍ ପ୍ରଶାସକ ରହୁଛନ୍ତି, ସେ ୱାର୍ଡର ହୁଅନ୍ତୁ, ଜେଲର ହୁଅନ୍ତୁ, ତାଙ୍କ ବିନା ଜାଣତରେ ଜଣେ କଏଦୀ ମୋବାଇଲ ବ୍ୟବହାର କରିବ, ଇଏ ସମ୍ଭବ କି ନା? ଏସବୁ ନେଟୱାର୍କ ଚାଲେ ଜେଲ୍ ବାହାରେ ମଧ୍ୟ, ଯେଉଁ ଅପରାଧର ନେଟୱାର୍କ ଚାଲେ, ସବୁ ଜାଣତରେ ଚାଲେ? ନାଇଁ ଦେଖନ୍ତୁ, ମୋର ବ୍ୟକ୍ତିଗତ ମତ ହେଲା ଯେ ଆପଣଙ୍କର ଗୋଟେ ଟିମ୍ରେ, ଏଇଟା ଗୋଟେ ଟିମ୍ ୱାର୍କ ଆଜ୍ଞା, ତେଣୁ ଟିମ୍ରେ ଯଦି ଗୋଟେ ବ୍ଲାକ୍ ସିପ୍ କିଏ ରହିଲା, ବୁଝିଲେ କି, ସେ ଏକୁଟିଆ କରିଦେଲା, ଆଉ ସେଥିରେ ସୁପରିଟେଣ୍ଡେଣ୍ଟ ଜେଲରେ ତ 24 ଘଣ୍ଟା ବସିକି ଜଗି ପାରିବେନି, ତେଣୁ ଘଣ୍ଟା ବସିକି ଜଗି ପାରିବେନି, ତେଣୁ ମୁଁ ଆଇ ଆଗ୍ରି ଯେ ତା ଭିତରେ ଅଛନ୍ତି ବ୍ଲାକ୍ ସିପ୍ ଅଛନ୍ତି ଯିଏ ଏଗୁଡ଼ା କରୁଛନ୍ତି, କିନ୍ତୁ ତାଙ୍କ ଯୋଗୁଁ ଯେ ଏଣ୍ଟାୟାର ଆପଣ ପ୍ରଶାସନିକ ବ୍ୟବସ୍ଥାଟାକୁ ଆମେ ଦୋଷ ଦେବା ଠିକ୍ ହେବନି। ଆଉ ନମ୍ବର ଟୁ, ଯାହା ଆଜ୍ଞା କହିଲେ ଯେ ବାହାରକୁ ବାହାରିଲେ ଭୟଭୀତ କରାଇବା, ଆକ୍ରମଣ କରିବା, ୟାର ଉଦାହରଣ ବହୁତ ଅଛି। ସେଇ ଭୁବନେଶ୍ୱର ଜେଲରେ ଜଣେ ୱାର୍ଡରକୁ ସୁଟ୍ କରିଦିଆଗଲା ସନ୍ଧ୍ୟାବେଳେ, ସେ ଲକ୍ଅପ୍ ସରିକି ବାହାରକୁ ଆସୁଛି, ତାକୁ ଗୁଳି ମାରିଦିଆ ହେଲା, ତେଣୁ ଭୟଟା ବି ତାଙ୍କର ଅଛି। ଆପଣ ଯୋଉ କଥା କହୁଛନ୍ତି, ଯଦି ପ୍ରତି ଜେଲରେ ଏମିତି ଜଣେ ଦୁଇ ଜଣ ବ୍ଲାକ୍ ସିପ୍ ରହିବେ, ପୁରା ବ୍ୟବସ୍ଥା ତାହେଲେ ତ୍ରୁଟିମୟ ହବ, ବିଶୃଙ୍ଖଳା ସୃଷ୍ଟି ହବ। ଯଦି ପ୍ରତି ଜେଲରେ ଦୁଇ ଜଣ ରହିବେ, ସେମାନଙ୍କ ମାଧ୍ୟମରେ ଅପରାଧୀମାନେ ତାଙ୍କର ନେଟୱାର୍କକୁ ବିସ୍ତାର କରିବେ, ମୋବାଇଲ ବ୍ୟବହାର କରିବେ, ଗଞ୍ଜେଇ ଟାଣିବେ, ମଦ ପିଇବେ, ତାହେଲେ ତ ଯାହା ଯେ ବାହାରେ କରୁଥିଲେ ସେଇଆ ଭିତରେ ହବ ଅପରାଧ। କେବଳ ଏତିକି ଫରକ ହବ, ସେମାନେ ବାହାରେ ବୁଲିକି କରୁଥିଲେ ଅପରାଧ, ଭିତରେ ରହିକି ନେଟୱାର୍କ ଚଳେଇବେ, କିନ୍ତୁ ଏଇଟା ପର୍ଯ୍ୟାପ୍ତ ନୁହେଁ, ଯଥେଷ୍ଟ ନୁହେଁ, ବୁଝିଲେ କି। ସେଥିପାଇଁ ଏଇ ପୁରା ସିଷ୍ଟମ ଆମୂଳଚୂଳ ପରିବର୍ତ୍ତନ ହେବା ଆବଶ୍ୟକ। ନିଶ୍ଚିତ ଭାବରେ ସିଷ୍ଟମ ବ୍ୟବସ୍ଥା ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। ସମୟ ସରିଛି, ଆମେ ପ୍ରଶ୍ନକାଳକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ ବର୍ତ୍ତମାନ ଯେଉଁ ପ୍ରଚଳିତ ବ୍ୟବସ୍ଥା ଚାଲିଛି ଜେଲ୍ ଭିତରେ, ହାଇଦର ହେଉଛି ତା'ର ବଡ଼ ଉଦାହରଣ, ଯିଏ ସମ୍ବଲପୁର ଜେଲରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲା, ଏସ୍ସିବି ଆସିଲା ଏବଂ ଫେରାର ହୋଇଗଲା।
ତାହା ସାମ୍ନାକୁ ଆଣିଲା ଯେ ଜେଲ୍ ପ୍ରକୃତରେ ଜେଲ୍ରେ ସୁରକ୍ଷା ବ୍ୟବସ୍ଥା କେମିତି ଚାଲିଛି। ଯେଉଁ ମଧୁଚନ୍ଦ୍ରିକା କଥା ଉଠୁଥିଲା ଯେ ଜେଲ୍ର ପ୍ରଶାସକ କଏଦୀ ଯେଉଁ ବା ଯିଏ ଅପରାଧୀ ଏବଂ ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷ ଏମାନଙ୍କର ତିନି ଜଣଙ୍କର ସମନ୍ୱୟରେ ବା ମଧୁଚନ୍ଦ୍ରିକାରେ ସେ ପଦାକୁ ବାହାରିଲା। ଏବେ ବର୍ତ୍ତମାନ ଯେଉଁ ଭିଡ଼ିଓ ଭାଇରାଲ ହୋଇଛି ତାହା ସ୍ପଷ୍ଟ ପ୍ରମାଣିତ କରୁଛି ଜେଲ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ତାହା ପୁରା ଢିଲା ରହିଛି ଏବଂ ଜେଲ୍ ଭିତରେ ଯେଉଁ ମଉଜ ହେଉଛି ଯେଉଁ ଆସର କରୁଛନ୍ତି ସବୁ ଜାଣତରେ ହେଉଛି ଏବଂ ଜେଲ୍ ପ୍ରଶାସକ ବା ଜେଲ୍ର ଯେ ଡିଜି ସବୁ ଜାଣି ଚୁପ୍ ରହୁଛନ୍ତି। ବଡ଼ କଥା ହେଉଛି ଝାରପଡ଼ା ଜେଲ୍ଠୁ ମାତ୍ର 5 କିଲୋମିଟର ଦୂରରେ ଜେଲ୍ ଡିଜି ରହୁଛନ୍ତି, କିନ୍ତୁ ବୋଧହୁଏ ତାଙ୍କ ଗୋଚରରେ ଏସବୁ ହେଉଛି ଏକଥା ତ କୁହାଯାଇପାରିବ ନାହିଁ, କିନ୍ତୁ ସବୁ ଜାଣି ମଧ୍ୟ ବିଭିନ୍ନ ଜେଲ୍ରେ ଏସବୁ ଯାହା ହେଉଛି ତାଙ୍କ ଜାଣତରେ ହେଉଛି ବୋଲି ଏ ଅଭିଯୋଗ ମଧ୍ୟ ହେଉଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।